ସମାଧାନ ହୋଇପାରୁନି ମହାନଦୀ ଜଳ ବିବାଦ। ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଲା ମହାନଦୀ ବଞ୍ଚା ସମିତି। ଅନଶନରେ ବସିଛନ୍ତି ଜଳ ମାନବ ରାଜେନ୍ଦ୍ର ସିଂ। ଛତିଶଗଡ଼ରେ ବ୍ୟାରେଜ ନିର୍ମାଣର ପ୍ରଭାବ ଶୁଖିଗଲାଣି। ଝାରସୁଗୁଡ଼ାର ସୁଖାସୁଡ଼ା ଅଞ୍ଚଳର ମହାନଦୀ ପ୍ରଭାବିତ ଚାଷୀ ଓ ମତ୍ସ୍ୟଜୀବୀ। ରାଜ୍ୟ ସରକାର ନିଦାବିଷ୍ଟ। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବର୍ଷିଲେ ବିରୋଧୀ। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଦେଖାଦେଇଥିବା ବିବାଦର ଏଯାଏଁ ସମାଧାନ ହୋଇପାରିନାହିଁ। ମହାନଦୀ ବଞ୍ଚା ସମିତିର ଏକ 15 ଜଣିଆ ଟିମ୍ ଛତିଶଗଡ଼ କଲମା ବ୍ୟାରେଜ ନିକଟରେ ଏବଂ ଝାରସୁଗୁଡ଼ା ଜିଲ୍ଲାର ସୁଖାସୁଡ଼ାର ସମସ୍ୟାର ଅନୁଧ୍ୟାନ କରିଛନ୍ତି। ଡକ୍ଟର ରାଜେନ୍ଦ୍ର ସିଂ କହିଛନ୍ତି ମହାନଦୀର ତଣ୍ଟି ଚିପି ଦିଆଯାଇଛି, ଫଳରେ ନଦୀ ଶୁଖିଲା ପଡ଼ିଛି। ଟ୍ରିବ୍ୟୁନାଲ ନୁହେଁ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିହେବ। ଏଥିରେ ଯଦି ତାଙ୍କର ଆବଶ୍ୟକତା ପଡ଼େ ତାହେଲେ ମଧ୍ୟସ୍ଥତା କରିବେ ବୋଲି କହିଛନ୍ତି। ସାରି ନଦୀ କା ବିବାଦ ଇଏ ଟ୍ରିବ୍ୟୁନାଲ ନେଇ ସୁଲଝା ସକ୍ତା ବଲକି ଇସକୋ କାବେରୀ କା ବିବାଦ ବନା ଦେଗା। ଏକ୍ଜାକ୍ଟଲି ଏହି ୱାର୍ଡ ମୈନେ ବୋଲେ ଥେ, ଲେକିନ ଉସ ବଖତ ଫିର ଇନକୋ ଲଗା କି ନାଇଁ ନାଇଁ ଅବ ଅର ଇନ ବିଚାରୋଁ ନେ ଇତନି ମେହନତ କି, ଇତନି ମେହନତ କି, ରାତ ଦିନ ଏକ କରକେ ଦିଲ୍ଲୀ ମେ ହଙ୍ଗାମା କିଆ, ଫିର ନଦୀ ପେ ପୁରୀ ଯାତ୍ରା କରକେ କିଆ, ଲେକିନ ଉସକା ଫିର ନିକଲନା କିଆ ଥା, ଫିର ତ ଟ୍ରିବ୍ୟୁନାଲ ନେ ସବ ଢିଲା କରି ଦିଆ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ସୁଖାସୁଡ଼ାର ଦୃଶ୍ୟ। ଓଡ଼ିଶା ମଧ୍ୟକୁ ମହାନଦୀ ପ୍ରବେଶ ପଥ। ମୁଖ୍ୟମନ୍ତ୍ରୀ 2019 ସାଧାରଣ ନିର୍ବାଚନ ପୂର୍ବରୁ ମହାନଦୀ ବଞ୍ଚାଓ ଅଭିଯାନ ସୁଖାସୁଡ଼ାରୁ ଆରମ୍ଭ କରିଥିଲେ। କିଛି ବର୍ଷ ପୂର୍ବେ ଏଠାରେ ଖରାଦିନେ ମଧ୍ୟ ମହାନଦୀର ପାଣି ଲହଡ଼ି ଭାଙ୍ଗୁଥିଲା, ଏବେ ସୁଖାସୁଡ଼ାରେ ଧୂଳି ଉଡ଼ୁଛି। ମହାନଦୀ ଶୁଖିଲା ପଡ଼ିବାରୁ ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହିତ ଚାଷୀ ଉପରେ ମଧ୍ୟ ପଡ଼ିଛି। ଭୂତଳ ଜଳସ୍ତର କମୁଛି। ମହାନଦୀ କୂଳର ଗାଁଗୁଡ଼ିକର ନଳକୂପରୁ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ମହାନଦୀକେ ନେଇକିରି ଆମେ ବେଶୀ ଆମର ପରିବାର ପରିପୋଷଣ କରିପାରସୁଁ, ଇଥିରେ ଆମର ସମସ୍ତଙ୍କର ଭରଣ ପୋଷଣ ହେସି। କିନ୍ତୁ ଛତିଶଗଡ଼ର ଉପରେ ଯେନ୍ ଗୋଟେ କଲମା ଡ୍ୟାମ୍ଟେ କରି ଦିଆ ହେଇଛି, ତିଆରି ହେଇଯାଇଛି, ସେ ପାନ୍କେ ଅଟକେଇ ଦେବା ଦ୍ୱାରା ଆମର ସୁଖାସୁଡ଼ା ଗ୍ରାମ ପୁରା ସମସ୍ତେ ପୁରା ଭାସିଗଲୁନ। ସେତେବେଳେ ପାନି ଏଠି ଯାତାୟାତ ହେଉଥିଲା ପାଣିଟା, ଯେନ୍ କଲମା ଡ୍ୟାମ୍ ଗଢ଼ିଲାନ ସେଦିନ ଆମର ନାମ ହେଇଛି ଆମର ଏଇ ବୈଶାଖୀ ମାସକେ ପାନ୍ ନାଇଁ ହେବାର। ମହାନଦୀ ପ୍ରତି ସରକାର ଚରମ ଅବହେଳା କରିଥିବା ବେଳେ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବର୍ଷିଲେ ବିରୋଧୀ ବିଜେପି ଓ କଂଗ୍ରେସ। ଏପଟେ ଜବାବ ରଖିଛି ବିଜେଡି। ଓଡ଼ିଶା ସରକାର ରାଜନୀତି କରୁଛି, ଠିକ ଭୋଟଟା ଆସିଲା ବେଳକୁ ଖାଲି ତାକୁ ମନେ ପଡ଼େ ସବୁ ସମସ୍ୟା, ତାପରେ ଫେରି ଭୁଲି ଯାଆନ୍ତି। ଯେଉଁଠାରୁ ପାଣି ଉଠିବ ସେଠି ପାଣି ନାହିଁ, ଖରା ହେଇନି ଏବଂ ସେଠି ପାଣି ଖରାଦିନେ ଶୁଖିଯାଉଛି। ଛତିଶଗଡ଼ ସରକାର କଲମାଠାରେ ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଛନ୍ତି ଏବଂ ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ସେଠି ମାରି ଦେଇଛନ୍ତି। ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ସରକାର ଆପୋଷ ଆଲୋଚନାକୁ ଏଡ଼ାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ 12 ମାର୍ଚ୍ଚ 2018 ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଆଉ ମହାନଦୀ ଟ୍ରିବ୍ୟୁନାଲ ଗଠନକୁ 4 ବର୍ଷ ପୂରିଛି, ତଥାପି ମହାନଦୀ ଜଳ ବିବାଦର ସମାଧାନ ହୋଇପାରିଲା ନାହିଁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହିତ ରବି ନାରାୟଣ ସାହୁ ଏବଂ ଅଭିନୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।